ରବିବାର ଭଞ୍ଜନଗର ବିଜୁ ପଟ୍ଟନାୟକ ୱାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏଥିସହ ପାର୍କ ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ଫୁଡ୍ କୋର୍ଟ ମଧ୍ୟ ଉଦ୍ଘାଟିତ ହୋଇଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରସିଂହା ନାୟକ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, 2024 ଜାନୁଆରୀ 26ରେ ରାଜ୍ୟର ପ୍ରଥମ ସରକାରୀ ୱାଟର ପାର୍କ ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସରରେ ଉଦ୍ଘାଟିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଭଞ୍ଜନଗରକୁ ପର୍ଯ୍ୟଟନର ଏକ କେନ୍ଦ୍ରସ୍ଥଳୀ କରିବା ପାଇଁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଜଳକ୍ରୀଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା କିଛି ମାସ ଚାଲିବା ପରେ ଗତ ଜୁନରେ ପାର୍କ ବନ୍ଦ ହୋଇଯାଇଥିଲା। ଭଞ୍ଜନଗର ବିଧାୟକ ନାୟକ ଏହା ଜାଣିବା ପରେ ୱାଟର ପାର୍କ ପୁଣି କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେଇଥିଲେ, ଯାହାଫଳରେ ରବିବାର ଉକ୍ତ ୱାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଉକ୍ତ କାର୍ଯ୍ୟକ୍ରମରେ ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ, ଡହ ସରକାରୀ ନିର୍ବାହୀ ଯନ୍ତ୍ରୀ ପଞ୍ଚୁ ବେହେରା, ଯନ୍ତ୍ରୀ ଶାନ୍ତନୁ ସାହୁ, ଅସଲମ ଖାନ, ଭଞ୍ଜନଗର ସହକାରୀ ଯନ୍ତ୍ରୀ ରଶ୍ମିରଞ୍ଜନ ରଥ, ଭଞ୍ଜନଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ରଙ୍କ ସମେତ ଘୁମୁସର ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ବ୍ଲକ ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼, ନଗର ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ଭାଜପା ନେତା କୁବେର ପ୍ରଧାନ, ଶିବଶଙ୍କର ପ୍ରଧାନ, ଧୋବା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ତ ୱାଟର ପାର୍କ କଥା ଆପଣ ଯେଉଁ କଥା କହିଲେ, ୟାକୁ ବହୁତ ଦିନ ଧରିକି ଚାଲିଥିଲା, କିନ୍ତୁ କିଛି ଦିନ ଧରି ତାର ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ 4-6 ମାସ ବନ୍ଦ ଥିଲା। ତାକୁ ଆଜି ଆମେ ପୁନରୁଦ୍ଧାର କରିଛୁ। ଏ ପରିପ୍ରେକ୍ଷୀରେ ଏ ପରିସର ଭିତରେ ଗୋଟେ ଫୁଡ୍ କୋର୍ଟ ବ୍ୟବସ୍ଥା ବି କରାଯାଇଛି। ଯେତେ ପର୍ଯ୍ୟଟନ ଆସିବେ, ସେଠି ଯେମିତି ଶାନ୍ତି ଶୃଙ୍ଖଳାରେ ଜଳଖିଆଠୁ ଆରମ୍ଭ କରିକିରି ଚା, ପାଣି, କୋଲ୍ଡ ଡ୍ରିଙ୍କର ବ୍ୟବସ୍ଥା, ଆଇସ୍କ୍ରିମର ବ୍ୟବସ୍ଥା କରାଯାଇଛି। ଯେହେତୁ ଇଏ ଗୋଟେ ଐତିହ୍ୟ ଜାଗା, ବହୁତ ଦୂର ଦୂରାନ୍ତରୁ ଏ ଜାଗାକୁ ଲୋକ ଆସନ୍ତି ପର୍ଯ୍ୟଟନ ବୁଲିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ମାନ୍ୟବର ଉପଜିଲ୍ଲାପାଳ, ମାନ୍ୟବର ଏନ୍ଏସିର ନଗରପାଳ, ମାନ୍ୟବର ଭଞ୍ଜନଗର ବ୍ଲକର ଚେୟାରପର୍ସନ୍, ବହୁ ସରପଞ୍ଚ ସଭ୍ୟ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ଉଦ୍ୟମରେ ଆଜି ତାକୁ ଶୁଭାରମ୍ଭ କରାଯାଇଛି। ଆପଣ ଆଜି ୱାଟର ପାର୍କ କଥା କହୁଛନ୍ତି, ଠିକ୍ ଅଛି, ତାକୁ ପୁନରୁଦ୍ଧାର କରାଯାଇଛି। ମାନ୍ୟବର ବିଧାୟକଙ୍କର କରକମଳରେ ନୂତନ ଭାବେ ଫୁଡ୍ କୋର୍ଟର ବି ଉଦ୍ଘାଟନୀ ଉତ୍ସବ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ସମାରୋହକୁ ସେମାନେ ସିଏ ଉଦ୍ଘାଟନ କରିଛନ୍ତି। ଏ ସମାରୋହରେ ବହୁତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକ ଆସି ଯୋଡ଼ି ହୋଇଥିଲେ। ଯାହା ହଉ, ସାରା ଓଡ଼ିଶାର ଯେଉଁ ଛୁଟିରେ ପିଲାମାନେ ମା ବାପାଙ୍କୁ ଅଳି ଲଗାଉଥିଲେ ଯେ ଭଞ୍ଜନଗର ପାର୍କକୁ ଯିବାକୁ, ତାର ଆଜି ପୁନରୁଦ୍ଧାର କରାଯାଇ ନୂତନ ଭାବେ ଖୋଲାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।